ମୁଇଁ ଓସିଏସ୍ 2020 369 ଏଥର ମୁଇଁ ଉତ୍ତୀର୍ଣ୍ଣ ହେଇଛେ। ମୁଇଁ ନୂଆପଡ଼ା ଜିଲ୍ଲାର କାନ୍ଦକୁନା ଗାଁରୁ ବିଲଙ୍ଗ କରୁଛେ। ମାଆ ବାପାର ଆଶୀର୍ବାଦ ଆର୍ ମୋର କଠିନ ପରିଶ୍ରମ ଯୋଗୁଁ ମୁଇଁ ଆଜି ଜାଗାରେ ପହଞ୍ଚି ପାରିଛେ। ମୁଇଁ ମୋର ଅଞ୍ଚଳ ଲାଗି ବହୁତ କିଛି କରିବା ଲାଗି ଚାହୁଁଛି। ଯେତିକି ବି ST SC ଆମର ଲୋକ ରହୁଛନ୍ତି ମୁଁ ତାଙ୍କ ଲାଗି ସବୁକିଛି ଅସୁବିଧା ସୁବିଧା ଯାହା ବି ହେବ ମୁଇଁ ସବୁ ବୁଝିବା ଲାଗି ଚେଷ୍ଟା କରିବି। ଆଉ ମୁଇଁ ମୋର ଆଡ଼େ ପୁରା 100% ଦେବି ଯେ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସ୍କିମ୍ ପଲିସି ଆସୁଛେ ମୁଇଁ ତାକେ ଇମ୍ପ୍ଲିମେଣ୍ଟ କେନ୍ତା କୋର୍ ଏରିଆ ତ ପୁରା ଯାଇକିନା କରିପାରିବି। ଆଉ ମୋତେ ବହୁତ ଖୁସି ଲାଗୁଛି। ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା କାନ୍ଦୁଲକୋନାର ଆଦିବାସୀ ଝିଅ ସୌଦାମିନୀ ମାଝି OS ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ସିନାପାଲି ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ପାଖରେ ପଡ଼ୋଶୀ ବୁଡ଼େନ ବ୍ଲକ ଯାହା ସୂଚନା ମୋତେ ହାତୀବନ୍ଧାରୁ ବି ପାଇଛନ୍, ସମସ୍ତଙ୍କୁ ସିନାପାଲି ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛୁ। ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆର୍ ଆମେ ନିଜେ ଆଦିବାସୀ କଲ୍ୟାଣ ସଂଘ ଆଜି ଖୁସି ଏବଂ ଗୌରବ ମୁଁ OSS 2020 369 ଏଥର ମୁଇଁ ଉତ୍ତୀର୍ଣ୍ଣ ହେଇଛେ। ମୁଇଁ ନୂଆପଡ଼ା ଜିଲ୍ଲାର କାନ୍ଦକୁନା ଗାଁରୁ ବିଲଙ୍ଗ କରୁଛେ। ମାଆ ବାପାର ଆଶୀର୍ବାଦ ଆର୍ ମୋର କଠିନ ପରିଶ୍ରମ ଯୋଗୁଁ ମୁଇଁ ଆଜି ଜାଗାରେ ପହଞ୍ଚି ପାରିଛେ। ମୁଇଁ ମୋର ଅଞ୍ଚଳ ଲାଗି ବହୁତ କିଛି କରିବା ଲାଗି ଚାହୁଁଛି। ଯେତିକି ବି ST SC ଆମର ଲୋକ ରହୁଛନ୍ତି ମୁଁ ତାଙ୍କ ଲାଗି ସବୁକିଛି ଅସୁବିଧା ସୁବିଧା ଯାହା ବି ହେବ ମୁଇଁ ସବୁ ବୁଝିବା ଲାଗି ଚେଷ୍ଟା କରିବି। ଆଉ ମୁଇଁ ମୋର ଆଡ଼େ ପୁରା 100% ଦେବି ଯେ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସ୍କିମ୍ ପଲିସି ଆସୁଛେ ମୁଇଁ ତାକେ ଇମ୍ପ୍ଲିମେଣ୍ଟ କେନ୍ତା କୋର୍ ଏରିଆ ତ ପୁରା ଯାଇକିନା କରିପାରିବି। ଆଉ ମୋତେ ବହୁତ ଖୁସି ଲାଗୁଛି। ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା କାନ୍ଦୁଲକୋନାର ଆଦିବାସୀ ଝିଅ ସୌଦାମିନୀ ମାଝି OS ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ସିନାପାଲି ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ପାଖରେ ପଡ଼ୋଶୀ ବୁଡ଼େନ ବ୍ଲକ ଯାହା ସୂଚନା ମୋତେ ହାତୀବନ୍ଧାରୁ ବି ପାଇଛନ୍, ସମସ୍ତଙ୍କୁ ସିନାପାଲି ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛୁ। ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆର୍ ଆମେ ନିଜେ ଆଦିବାସୀ କଲ୍ୟାଣ ସଂଘ ଆଜି ଖୁସି ଏବଂ ଗୌରବ ମନେ କରୁଛୁ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।